ନିଜକୁ ନିୟୋଜିତ କରିବୁ। ଏହି ସବୁ ବିଷୟରେ ଆମକୁ ଶିକ୍ଷା ଦିଆହେଉଛି। ବୈକୁଣ୍ଠ ବାର୍ତ୍ତିକାର ବିଦ୍ୟାଳୟକୁ ଥରେ ଯାଇ ଦେଖେ ନା ମୁଁ, କେତେ ସୁନ୍ଦର ସେ ପରିବେଶ। ହେଲେ କଣ ହେବ, ମୋ ବୋଉ କଣ ମତେ ଛାଡିବ? ଚାଲ ନା ମାଉସୀଙ୍କୁ କରିବା। କଥା କଣ ମାଉସୀ କଣ ଅନୁରୋଧ କରିବ? ମାଉସୀ ଆଜି ସ୍କୁଲ ଛୁଟି, ରାମକୁ ଟିକେ ବାଳିକା ବିଦ୍ୟାଳୟକୁ ଆମ ସହ ଛାଡନ୍ତନି? କାହିଁକି? ସେଠାରେ ଈଶ୍ୱରଙ୍କ ବିଷୟରେ ପାଠ ପଢା ହେଉଛି। ତ କଣ ହେଲା? ରାମ ସେଠାକୁ ଗଲେ ଭଲ ମଣିଷଟିଏ ହେବ। ମାଉସୀ, ତମର କାମ ଧନ୍ଦା ନାହିଁ, ତମେ ମାନେ ଯାଅ, ସିଏ ଯାଇପାରିବ। ଛାଡେ, ଆଜି ରବିବାର, ତୋ ବାପା ମଦ ଦୋକାନରେ ଭୀଷଣ ଗହଳି ଲାଗିଛି। ଶୀଘ୍ର ଯାଇ ତୋ ବାପାଙ୍କୁ ବେପାରରେ ସାହାଯ୍ୟ କର।